ଆଚ୍ଛା, ଆପଣ ଗୋଟେ ବଢ଼ିଆ ଭଲ କୋଶ୍ଚିନ୍ ପଚାରିଲେ ଯେ ଆମ କୋଭିଡ଼ ଭାଇରସ୍ଟା ଯେଉଁ ଅଛି, ଭୂତାଣୁଟି ଯେଉଁ ଆମର ସେକେଣ୍ଡ ଷ୍ଟର୍ମ ସଂକ୍ରମଣ ଚାଲିଛି, ଲହରି ଚାଲିଛି, ସେଥିରେ ବାୟୁ ଜନ୍ୟତ କି ନାହିଁ? ଯେତେବେଳେ ପ୍ରଥମ ଲହରୀ ଆସିଥିଲା, ପ୍ରାୟ ବର୍ଷେ 3-4 ମାସ ତଳ କଥା, ଯେତେବେଳେ ଚାଇନାରେ, ସେତେବେଳେ ଏଇଟା ଜଣାଗଲା ଯେ ଏଇଟା ଖାଲି ହେଉଛି ଆମର ରେସ୍ପିରେଟରୀ, ମାନେ ଆମର ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି। ସେତେବେଳେ ସମସ୍ତେ ଭାବିଲେ ଏଇଟା ବାୟୁଜନିତ ନୁହେଁ, ଖାଲି ଡ୍ରପଲେଟ୍ ଇନଫେକ୍ସନ୍, ଛୋଟ ଛୋଟ କଣିକା ହିସାବରେ କଥାବାର୍ତ୍ତା ହେଲେ, କାଶିଲେ, ଛିଙ୍କିଲେ ଗୋଟେ ରୋଗୀ ଆଉ ଗୋଟେ ରୋଗୀ ହେଉଛି। କିନ୍ତୁ ତା'ର କିଛି ଦିନ ପରେ, ପ୍ରାୟ ମାର୍ଚ୍ଚ ଏପ୍ରିଲ 2020ରେ ବିଶ୍ୱର 30-40 ଜଣ ସାଇଣ୍ଟିଷ୍ଟ ତାକୁ ଷ୍ଟଡି କରି ଦେଖିଲେ, ନାଇଁ ଯେ ଖାଲି ଏଇଟା ଖାଲି ଡ୍ରପଲେଟ୍ ଇନଫେକ୍ସନ୍ ନୁହେଁ, ଏଇଟା ବାୟୁଜନିତ ଏୟାରବୋର୍ନ ଡିଜିଜ୍ ଅଲସୋ। ବାୟୁଜନିତ ମାନେ ଯେତେବେଳେ ଖାଲି ଡ୍ରପଲେଟ୍ଟା ଖାଲି 2-3 ଫୁଟ ଯାଏ ଯିବ, ବାୟୁଜନିତ ହେଲେ ଏଇଟା 20-25 ଫୁଟ 30 ଫୁଟ ବି ଯାଇପାରେ। ତାଦ୍ୱାରା କ'ଣ ହେଉଛି ଅସୁବିଧା? ଯଦି ବାୟୁଜନିତ ହୁଏ ତାହେଲେ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ ଏଇ ଆସିଲା, ଏଇ ଷ୍ଟେଟମେଣ୍ଟଟା 30 ଜଣ ଖଣ୍ଡେ ସାଇଣ୍ଟିଷ୍ଟ ୱାର୍ଲଡ଼ରେ ଦେଲେ, ସେତେବେଳେ WHO ମଧ୍ୟ ଆକ୍ସେପ୍ଟ କଲା। ସୋ ସେଇଟା ହେଉଛି ମାର୍ଚ୍ଚ ଏପ୍ରିଲ 2020ରେ। ତେଣୁ ଆମେ ଜାଣିଛେ ଯେ ଏଇଟା କିଛି ବହୁ ମାତ୍ରାରେ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍, ଯାହାଦ୍ୱାରା ଆମେ ଯଦି 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତାହେଲେ ଆମେ ଇନଫେକ୍ସନ୍ରୁ ବଞ୍ଚେଇ ପାରିବା ନିଜକୁ। କିନ୍ତୁ କିଛି ମାତ୍ରାରେ ମଧ୍ୟ ଏଇଟା ଏୟାରବୋର୍ନ ହେଉଛି କିମ୍ବା ବାୟୁଜନିତ, ଯେଉଁଥିରେ ବାୟୁଜନିତ ହେଲେ ଆମକୁ ଆଉ ଟିକେ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। କୋଶ୍ଚିନ୍ ହେଲା, ଯଦି ଏୟାରବୋର୍ନ ହେଉଛି କେତେ ଦୂର ଯାଇପାରିବ? ସେତେବେଳେ ଗୋଟେ କୋଶ୍ଚିନ୍ ଆସିଥିଲା, ଏଇଟା କ'ଣ 20 ଫୁଟରୁ ଅଧିକା ଦୂର ଯାଇପାରିବ କି? ତା ଉପରେ ବେଶୀ କିଛି ତଥ୍ୟ ନାହିଁ, କିନ୍ତୁ ଆମେ ଭାବିବା ଯଦି ଗୋଟେ ଲୋକଠୁ 15-20 ଫୁଟ ଡିଷ୍ଟାନ୍ସ ରଖିବ, ତା'ଠୁ ଅଧିକା ଦୂର ଯେ ଏ ଭୂତାଣୁ ଯିବନି। ତେଣୁ ଇଏ ସତ କଥା ଯେ ଆମର ଏ ଯେଉଁ ଭୂତାଣୁଟା ବ୍ୟାପୁଛି ବା ସଂକ୍ରମଣଟା ବ୍ୟାପୁଛି, ସେଇଟା ହେଉଛି ଡ୍ରପଲେଟ୍ ଇନଫେକ୍ସନ୍, କିନ୍ତୁ କିଛି ମାତ୍ରାରେ ଏଇଟା ମଧ୍ୟ ଏୟାରବୋର୍ନ ହେଉଛି। ତେଣୁ ଆମକୁ ଅଧିକ ମାତ୍ରାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଭଳିଆ ଯେମିତି ଦ୍ୱିତୀୟ ଲହରୀ ଆସୁଛି ଆଉ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି, ସେମାନେ ବୁଝିବା ଦରକାର ଖାଲି 6 ଫୁଟ ଡିଷ୍ଟାନ୍ସ ହେଲେ ମଧ୍ୟ ଗୋଟେ ରୋଗୀ ଆଉ ଗୋଟେ ରୋଗୀକୁ ରୋଗ ଗୋଟେ ଲୋକ ରୋଗ ଦେଇପାରିବ। ତେଣୁ ଆଜିର ସନ୍ଦର୍ଭରେ, ଆଜିର ପରିସ୍ଥିତିରେ ସତର୍କତା ଆହୁରି ବେଶୀ ଦରକାର, ସେଇଟା ନିହାତି ଦରକାର। 2 ମିଟର ଡିଷ୍ଟାନ୍ସ ତ ମିନିମମ୍, ସେଟାକୁ ମ୍ୟାକ୍ସିମମ୍ କେହି କହିନାହାନ୍ତି, ତାଠୁ କମ୍ ହେଲେ ତ ଆମେ ନିଶ୍ଚୟ ସଂକ୍ରମଣ ହେବାର, ଗୋଟେ ରୋଗୀ ପାଖରେ କିମ୍ବା ଗୋଟେ ଆସିମ୍ପ୍ଟୋମାଟିକ୍, ଯେମିତି ଘରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗୋଟେ ରୁମ୍ ଇନଫେକ୍ସନ୍ ଯାଉନି, କିନ୍ତୁ ଯଦି ଦୁଆର ଖୋଲିଦେବା ଏୟାରବୋର୍ନ ହୋଇଯିବ, ତ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ପଳେଇବ। ବର୍ତ୍ତମାନ ପରିସ୍ଥିତି ଯଦି କହିବା ଖାଲି ଆଉ ଟିକେ ଡ୍ରପଲେଟ୍ ଇନଫେକ୍ସନ୍, ମୁଁ ଏଇ ରୁମ୍ରେ ବସିବି, ସେପଟ ରୁମ୍କୁ ଯିବନି, କାରଣ 3 ଫୁଟ ସେଇଟା ବହୁତ ଦୂରରେ ଅଛି। କିନ୍ତୁ ଯଦି ଏୟାରବୋର୍ନ ହେବ, ଆମେ ଫ୍ୟାନ୍ ଲଗେଇଦେଲେ, ଏସି ଲଗେଇଦେଲେ, ଏ ରୁମ୍ ସେ ରୁମ୍ ପଳେଇବ, ତାହେଲେ ତ ଘରେ ଆଉ କାହାକୁ ରଖିପାରିବେନି ନା। ଥ୍ୟାଙ୍କ ୟୁ।